ସାଙ୍ଗମାନେ ମୁଁ ଆଜି ବୁଲୁ ବୁଲୁ ଗୋଟେ ଏମିତିଆ ଜାଗାକୁ ଆସିଗଲି ଯେ ସେଠି ଭୟଙ୍କର ଭୂତ ଆଉ ଜୀବଜନ୍ତୁ ମାନେ ବି ରୁହନ୍ତି, କାରଣ ଏଠି ମୋ ସାଙ୍ଗମାନେ ବି ଆସନ୍ତି ଫିଷ୍ଟି କରିବା ପାଇଁ। ତା କଣ ହେଲା ଭିତରକୁ କି ସେଠି ମୋ ଯାଇପାରନ୍ତି ନାହିଁ। ସାଙ୍ଗମାନେ ସବୁ ରୋଷେଇ ଜିନିଷ ରଖି ସବୁ ଆରମ୍ଭ କରିବାକୁ ଯାଇଛନ୍ତି କି ଗୋଟେ ଗଛ ଗଳି ପଡ଼ିଲା, ସାଙ୍ଗମାନେ ଡରିଗଲେ। ତେଣୁ ମୋ ସାଙ୍ଗମାନେ ଭୟଭୀତ ହୋଇ ମୋ ସାଙ୍ଗମାନେ ସେ ଗଛକୁ ଉଠେଇ ରଖି ରୋଷେଇ ଆରମ୍ଭ କରିଛନ୍ତି କି ନାହିଁ। ଚୁଲି ଜଳୁନାହିଁ, ସେମାନେ ଭୟରେ ଡରି ଡରି ଯେମିତି ହଉ ରୋଷେଇ ଆରମ୍ଭ କରିଛନ୍ତି। ସେଠି ଯେତେକ ପିଲା ଥିଲେ ସବୁ ଗୋଟେ ଜାଗାରେ ବସି ରୋଷେଇ କରୁଛନ୍ତି। ଏ ଜାଗାରେ ଲୋକମାନେ ରହୁଥିଲେ ଆଗରୁ, କାରଣ ଏ ଜାଗାରେ ଯେତେବେଳେ ଲୋକମାନେ ଛାଡ଼ି ପଳାଇଲେ ସେତେବେଳେ ଠାରୁ ଏ ଜାଗାରେ ଭୂତମାନେ ରହିବା ଆରମ୍ଭ କରିଦେଇଛନ୍ତି ଆଉ ଜୀବଜନ୍ତୁମାନେ ବି ରହିବା ଆରମ୍ଭ କରିଦେଇଛନ୍ତି। ସେହି ଭୟରେ ଲୋକମାନେ ଆସୁନାହାନ୍ତି। ତେଣୁ ମୋ ସାଙ୍ଗମାନେ ଭୁଲରେ ସେଠି ପଳାଇଥିଲେ ଫିଷ୍ଟି କରିବା ନେଇ। ମୁଁ ଯିଏ ମୋତେ କମେଣ୍ଟରେ ହଁ ଲେଖିବ ଆଉ 1000 କମେଣ୍ଟ ପୁରା କରିଦେବ, ମୁଁ ଏ ଜାଗାକୁ ଯିବି, ଭିତରକୁ ଯିବି, ଏ ଘର ଭିତରକୁ। ତ ସେପଟେ ଆଉ ଗୋଟେ ଜାଗା ଅଛି, ତା ଭିତରକୁ ଯିବି, ସବୁ ଜାଗା ଭୂତ କୋଠି ଭିତରକୁ ଯିବି ପୁରା। ମାନେ ଜଲ୍ଦି ସବସ୍କ୍ରାଇବ୍ କରିଦିଅ, କାରଣ ମୁଁ ନେକ୍ସଟ ପାର୍ଟକୁ ଭଲ ଭିଡ଼ିଓ ଆଣିବି। କାରଣ ଏଇ ନେକ୍ସଟ ପାର୍ଟରେ ଆର ସବୁ ଡିଟେଲ୍ସରେ ମାନେ ଘର ଦେଖେଇଛି, କେମିତିକା ଘର କ'ଣ ସବୁ ନେକ୍ସଟ ପାର୍ଟରେ ଦେଖେଇଛି। ମୋତେ ସବସ୍କ୍ରାଇବ୍ କରିଦିଅ ଜଲ୍ଦି।